ସମସ୍ତଙ୍କୁ ଶଙ୍ଖ ଭବନକୁ ସ୍ୱାଗତ କରୁଛି। ଝାରସୁଗୁଡ଼ାର ଲଖନପୁର ଠାରେ ଯୋ ଫ୍ଲାଇ ଆଶ ର ଫିଲିଂ ପଣ୍ଡ ବିବାଦକୁ ନେଇକିରି ବେଦାନ୍ତ ଦ୍ୱାରା ଯୋ ଫିଲିଂକୁ ନେଇକିରି ଯୋ ବିବାଦ ସୃଷ୍ଟି ହେଇଛି ସେ ବିବାଦ ଉପରେ ରାଜ୍ୟର ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମାନ୍ୟବର ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ୟା ଉପରେ ସ୍ପଷ୍ଟତା ଆସିବା ଦରକାର। ସିଏ ଲୋକଙ୍କୁ ଭ୍ରମିତ କରିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ରଖିଛନ୍ତି ବୋଲି ଆମେ କହୁଛୁ। ସର୍ବପ୍ରଥମେ ବେଦାନ୍ତର ଆଶ ଫିଲିଂ ପାଇଁ ବେଦାନ୍ତ କିଛି ଜାଗା ପାଇଁ ଅନୁମୋଦନ ମାଗିଥିଲା ରାଜ୍ୟ ସରକାରଙ୍କ ପାଖରୁ। ଏଇ ଜାଗା ରାଜ୍ୟ ସରକାର ଜୁଲାଇ ମାସ 12 ତାରିଖରେ ମଞ୍ଜୁରୀ କଲେ 2024 ଏଇ ବର୍ଷ। ଆପଣମାନେ ଜାଣନ୍ତି ଯେ ଏଇ ବର୍ଷ ଜୁନ୍ ମାସ 12 ତାରିଖରେ ବିଜେପି ସରକାର ଶପଥ ନେଲା, ନୂଆ ମନ୍ତ୍ରିମଣ୍ଡଳ ହେଲା, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ଥାନ ପାଇଲେ ଏବଂ ମାସେ ଭିତରେ ଜୁଲାଇ 12 ତାରିଖ ମାତ୍ର ମାସେ ଭିତରେ ସେମାନେ ଏଇ ପ୍ରୋଜେକ୍ଟକୁ ଅନୁଧ୍ୟାନ କରି ତାକୁ ମଞ୍ଜୁରୀ ବି ଦେଲେ। ଏତେ ତରବରିଆ ଭାବରେ ମଞ୍ଜୁରୀ ଦେବା ପଛରେ କ'ଣ ରହସ୍ୟ ଅଛି ଏଇଟା କେବଳ ମୋହନ ମାଝୀଙ୍କ ସରକାର ହିଁ ଏହାର ସ୍ପଷ୍ଟୀକରଣ ଦେଇପାରିବେ, କିନ୍ତୁ ଏ ଘଟଣା ବିଜେପି ସରକାର ଦ୍ୱାରା ଅନୁମୋଦିତ ହୋଇଛି। ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହୁଛନ୍ତି ଗଣମାଧ୍ୟମରେ, ସିଏ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର, ପୂର୍ବ ସରକାର ଏହାର ମଞ୍ଜୁରୀ ଦେଇଥିଲା। ଆମ ପାଖରେ ସ୍ପଷ୍ଟ ତଥ୍ୟ ଅଛି ଯେଉଁଥିରେ 12/7/2024 ହିଁ ମଞ୍ଜୁରୀ ଦିଆହେଇଛି ଆସ୍ପଣ୍ଡ ଫିଲିଂ ଅଫ୍ ଫ୍ଲାଇ ଆଶ୍ ଆଟ୍ ଆବାଣ୍ଡେଣ୍ଟ କ୍ୱେରି ଆଟ୍ ଆମପଲ୍ଲୀ ଲଖନପୁର ଝାରସୁଗୁଡ଼ା। ତେଣୁ ଇଏ ବିଜେଡି ନୁହେଁ, ବିଜେପି ସମୟର ମଞ୍ଜୁରୀ। ମିଛ କାହିଁକି କହୁଛନ୍ତି ସୁରେଶ ପୂଜାରୀ, ଏ କଥା ସିଏ ହିଁ ତାର ସ୍ପଷ୍ଟୀକରଣ ଦେଇପାରିବେ। ବୋଧେ ଲୋକଙ୍କର ସାମ୍ନା କରିବା ପାଇଁକି ତାଙ୍କ ପାଖରେ ସତ୍ସାହସ ନାହିଁ, ବା ଅତୀତରେ ଯେଉଁ କଥା ସେ କହୁଥିଲେ ସେ କଥାକୁ ଆଜିକା ଦିନରେ ସ୍ୱୀକାର କରିବାର ତାଙ୍କ ପାଖରେ ସତ୍ସାହସ ନାହିଁ, ବା ଯାହା ବିଜେପିର ଏବେ ଚିରାଚରିତ ଢାଞ୍ଚାରେ ଚାଲିଛି, ଯାହା ବି ଅସୁବିଧା ରାଜ୍ୟରେ ଘଟିବ ତାକୁ ତତ୍କାଳୀନ ସରକାର ବିଜୁ ଜନତା ଦଳ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଦୋଷ ଲଦିବା, ଇଏ ହେଇଛି ଏବେ ବିଜେପିର ଚାଲ ଚରିତ୍ର ଚେହେରା। ତେଣୁ ସେଇ କ୍ରମରେ ଏମାନେ କହୁଛନ୍ତି ଯେ ଏଇଟା ବିଜେଡି ସରକାର ସମୟରେ ହେଇଥିଲା, କିନ୍ତୁ ଆମେ ତଥ୍ୟ ଦେଖାଇଲୁ ଆପଣଙ୍କୁ, ବିଜେପି ସରକାର ଜୁଲାଇ ମାସ 12 ତାରିଖରେ ଏକ ମଞ୍ଜୁରୀ ଦେଲେ। ତାପରେ ସ୍ଥାନୀୟ ଲୋକ ସେଠି ଆନ୍ଦୋଳନ କଲେ, କାରଣ ବେଦାନ୍ତ ଅନେକ ଗୁଡ଼େ ନିୟମ କାନୁନକୁ ସେଠି ଫୁ କରିକି କାର୍ଯ୍ୟକ୍ରମକୁ କରୁଥିଲେ। ତେଣୁ ସ୍ଥାନୀୟ ଲୋକ ଆନ୍ଦୋଳନ କଲା ପରେ ପୁଣି ଆଉ ଥରେ ନଭେମ୍ବର ମାସ 4 ତାରିଖରେ ରାଜ୍ୟ ସରକାର ଯେଉଁ ଅନୁମୋଦନ ଦେଇଥିଲେ ସେ ଅନୁମୋଦନକୁ ପ୍ରତ୍ୟାହାର କଲେ। ଏବେ ବି ବିଜେପିର ସରକାର ଅନୁମୋଦନ ଦେଇଥିଲେ, ବିଜେପିର ସରକାର ଜୁଲାଇ ମାସରେ ଅନୁମୋଦନ ପ୍ରତ୍ୟାହାର କଲେ, ବିଜେପି ସରକାର ନଭେମ୍ବର ମାସରେ। ଏଥିରେ ବିଜୁ ଜନତା ଦଳ ସରକାରର କୌଣସି ଭୂମିକା ନାହିଁ, କିନ୍ତୁ ମନ୍ତ୍ରୀ ସୁରେଶ ପୂଜାରୀ ବାରମ୍ବାର କହି ଚାଲିଛନ୍ତି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାର ଅନୁମୋଦନ ଦେଇଥିଲା ଏବଂ ଆମେ ଅନୁମୋଦନ ବନ୍ଦ କରୁଛୁ। ଅସଲ କଥା ହେଲା ଦୁଇଟି ଯାକ, ଅନୁମୋଦନ ଦେବା ଏବଂ ଆନ୍ଦୋଳନ ପରେ ଅନୁମୋଦନ ବନ୍ଦ କରିବା, ଏଇ ଦୁଇଟି ଯାକ ଭାରତୀୟ ଜନତା ପାର୍ଟିର ସରକାର କରିଛି। ଏ ହେଲା ପ୍ରଥମ କଥା, ମନ୍ତ୍ରୀ କ'ଣ ପାଇଁକି ମିଛ କହୁଛନ୍ତି, କେଉଁ ସତ କେଉଁ ଗୁଡ଼ ରହସ୍ୟକୁ ଲୁଚାଇବା ପାଇଁକି ମିଛ କହୁଛନ୍ତି। ଦ୍ୱିତୀୟ କଥା, ମନ୍ତ୍ରୀ ଯେତେବେଳେ ସାଂସଦ ଥିଲେ ସେତେବେଳେ ନିଜେ ଏଇ ଆସ୍ପଣ୍ଡ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଉଥିଲା ସେ ଆନ୍ଦୋଳନରେ ମନ୍ତ୍ରୀ ଭାଗ ନେଉଥିଲେ ଆସ୍ପଣ୍ଡ ନ କରାଇଦେବା ପାଇଁକି। ଏବେ ଆସ୍ପଣ୍ଡ କରାଇଦେବା ପାଇଁ ଅନୁମୋଦନ ଦେଇଛନ୍ତି, ତେଣୁ ଯେତେବେଳେ ବିରୋଧୀରେ ଥିଲେ ସେତେବେଳେ ଆସ୍ପଣ୍ଡ ନ ହେଉ,
ଯେତେବେଳେ ଶାସନକୁ ଆସିଲେ ସେତେବେଳେ ଆସପଣ୍ଡ ହଉ ସମାନ ପ୍ରୋଜେକ୍ଟ କାର୍ଯ୍ୟକାରୀ ହଉ ଏଭଳି ଦୋମୁହାଁ ଚରିତ୍ର ମଧ୍ୟ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଦେଖେଇଛି ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସେ ସମୟରେ ଆନ୍ଦୋଳନରେ ସାମିଲ ଥିଲେ ଏହି ପ୍ରକଳ୍ପକୁ ନ କରାଇଦେବା ପାଇଁକି ଏ ଫ୍ଲାଏ ଆଶ୍ ପଣ୍ଡକୁ ନ କରାଇଦେବା ପାଇଁକି ମନ୍ତ୍ରୀ ସେ ଆନ୍ଦୋଳନରେ ସାମିଲ ଥିଲେ ତ ଇଏ ତାଙ୍କର ଦୋମୁହାଁ ଚରିତ୍ର ଜଣାପଡ଼ିଲା। ତୃତୀୟ କଥା, ଆମ ପାଖରେ ଯାହା କାଗଜ ଅଛି ଇଏ RDCଙ୍କର ଚିଠି ଏବଂ ମନ୍ତ୍ରୀଙ୍କର ନିଜ ବିଭାଗର ଚିଠି। ମନ୍ତ୍ରୀ ସୁରେଶ ପୂଜାରୀ ଆଜି 10 ତାରିଖରେ ଗୋଟେ ମିଟିଂ କରୁଛନ୍ତି ଜିଲ୍ଲା ସ୍ତରରେ ଝାରସୁଗୁଡ଼ା ସମ୍ବଲପୁର ଏବଂ ସୁନ୍ଦରଗଡ଼ର। ମିଟିଂର ବିଷୟ ହେଉଛି ଡମ୍ପିଂ ଅଫ୍ ଫ୍ଲାଏ ଆଶ୍, ପ୍ରପର୍ ମ୍ୟାନେଜମେଣ୍ଟ ଅଫ୍ ଡମ୍ପିଂ ଅଫ୍ ଫ୍ଲାଏ ଆଶ୍। ଦୁଇଟି ଯାକ ଚିଠି ମୁଁ ଆପଣଙ୍କୁ ଦେଖାଉଛି, RDC ଏବଂ ମନ୍ତ୍ରୀଙ୍କର ନିଜ ଡିପାର୍ଟମେଣ୍ଟର ଅଫିସିଆଲ ଲେଟର। ଡମ୍ପିଂ ଅଫ୍ ଫ୍ଲାଏ ଆଶ୍ କିଏ କାହା ବିଭାଗର କାମ? ଡମ୍ପିଂ ଅଫ୍ ଫ୍ଲାଏ ଆଶ୍ ରେଭେନ୍ୟୁ ଡିପାର୍ଟମେଣ୍ଟର କାମ ନୁହଁ, ଏଇଟା ହେଉଛି ଏନ୍ଭାଇରନମେଣ୍ଟ ଡିପାର୍ଟମେଣ୍ଟର କାମ, ଏନ୍ଭାଇରନମେଣ୍ଟ ମିନିଷ୍ଟ୍ରିର କାମ। ତେଣୁ ତୃତୀୟ କଥା ଆମର କହିବାର ଅଛି ଯେ ମନ୍ତ୍ରୀ ସୁରେଶ ପୂଜାରୀ ରେଭେନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ, ଦୟାକରି ଅନ୍ୟ ବିଭାଗର ମାମଲାରେ ନାକ ନ ପୁରେଇକିରି ନିଜ ବିଭାଗ କଥା ବୁଝନ୍ତୁ। ବାତ୍ୟା ସମୟରେ କିଭଳି ବିଭ୍ରାନ୍ତିକର ତଥ୍ୟ ଦେଲେ ସେଇଟା ଆମେ ସମସ୍ତେ ଜାଣିଛୁ, ଆମେ ତାକୁ ଦେଖିଛେ ମଧ୍ୟ ପାଖରୁ। ଏବେ ଇଏ ଏନ୍ଭାଇରନମେଣ୍ଟ ବିଭାଗର କଥାକୁ ନିଜେ ମନ୍ତ୍ରୀ ରେଭେନ୍ୟୁ ମିନିଷ୍ଟର ଯାଇକି ଫ୍ଲାଏ ଆଶ୍ ଡମ୍ପିଂ ଉପରେ ସମ୍ବଲପୁର ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର RDC IG SP କଲେକ୍ଟର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର RO ଏମାନଙ୍କ ସାଙ୍ଗେ ବୈଠକ କରିବା, ଏଇଟା ହେଉଛି ତାଙ୍କର ପରିଧି ବାହାରେ। ଏଇ ମିଟିଂ ଏନ୍ଭାଇରନମେଣ୍ଟ ମିନିଷ୍ଟର ଗଣେଶ ରାମ ସିଂ ଖୁଣ୍ଟିଆ କରିବା ଉଚିତ। ଗଣେଶ ରାମ ସିଂ ଖୁଣ୍ଟିଆ ଦିଶୁନାହାନ୍ତି ଏ ପୁରା ମ୍ୟାଟରରେ, କେବଳ ସୁରେଶ ପୂଜାରୀ ହିଁ ଏଥିରେ ମୁଣ୍ଡ ଖେଳାଉଛନ୍ତି, ଯେଉଁଟାକି ତାଙ୍କର ପରିସୀମା, ତାଙ୍କ କାର୍ଯ୍ୟର ପରିସୀମା ବାହାରେ। ତେଣୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମନ୍ତ୍ରୀଙ୍କର ୟା ଭିତରେ କିଛି ସ୍ୱାର୍ଥ ରହିଛି, ଯେଉଁଥିପାଇଁ କି ପ୍ରଥମେ ସରକାରକୁ ଆସୁ ଆସୁ ମାସେ ଭିତରେ ତରବରିଆ ଭାବରେ ଅନୁମୋଦନ ଦିଆଗଲା, ଯେଉଁ ପ୍ରୋଜେକ୍ଟକୁ ସେ ନିଜେ ବିରୋଧ କରୁଥିଲେ ସେ ପ୍ରୋଜେକ୍ଟକୁ ଅନୁମୋଦନ ଦିଆଗଲା। ଦ୍ୱିତୀୟରେ ଲୋକଙ୍କ ଆଗରେ ବିଭ୍ରାନ୍ତିକର ତଥ୍ୟ ରଖିଲେ କହିକିରି ଯେ ନବୀନ ବାବୁଙ୍କର ସମୟରେ ଅନୁମୋଦନ ଦିଆହେଇଥିଲା, ଏବଂ ତୃତୀୟ ବଡ଼ କଥା ହେଲା ଯେଉଁଟା ତାଙ୍କର ଡିପାର୍ଟମେଣ୍ଟର ଆଲୋଚନାର ବିଷୟ ନୁହଁ, ସେଇ ଡିପାର୍ଟମେଣ୍ଟର ସେଇ କଥା ଆଲୋଚନା କରିବା ପାଇଁକି ସିଏ ଉଚ୍ଚସ୍ତରୀୟ ମିଟିଂ ଡାକିଛନ୍ତି। ୟା ପଛରେ କ'ଣ ସ୍ୱାର୍ଥ ରହିଛି, କେଉଁମାନେ ୟା ଭିତରେ ଇନଭଲ୍ଭ, ଏଥିରେ ଘରୋଇ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦେବାର ପୁରା ଦୁର୍ଗନ୍ଧ ବାରି ହେଉଛି, ଏବଂ ସ୍ଥାନୀୟ ଲୋକ ଯାହା କହିବା କଥା କିକ୍ବ୍ୟାକ୍, ଆହୁରି କ'ଣ କ'ଣ ଉଦ୍ଦେଶ୍ୟ, ଅନ୍ୟ ଉଦ୍ଦେଶ୍ୟ କ'ଣ ୟା ଭିତରେ ରହିଛି, ଏସବୁ କଥା ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରନ୍ତୁ, ଲୋକଙ୍କ ଆଗରେ ରଖନ୍ତୁ, ଏବଂ ଯେଉଁ ଭୁଲ କାମ କରିଛି ଏ ସରକାର ତାକୁ ସ୍ୱୀକାର ମଧ୍ୟ କରନ୍ତୁ। ନିଜ କାମର ଫଳ କାମଟା କରିଦେଉଛନ୍ତି, କର୍ମକୁ ଫଳ ଭୋଗିଲା ବେଳକୁ ଅଠା ଅନ୍ୟ ମୁଣ୍ଡରେ ବୋଳୁଛନ୍ତି, ଏଇଟା ସ୍ୱୀକାର ଯୋଗ୍ୟ ହେବ ନାହିଁ। ତେଣୁ ଯେଉଁ ତିନୋଟି କଥା ମୁଁ ଆଉଥରେ ଖାଲି କହିଦେଉଛି, ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାବାସୀଙ୍କ ଆଗରେ ଗଣମାଧ୍ୟମରେ ମିଛ କହିଛନ୍ତି ବେଦାନ୍ତର ଫ୍ଲାଏ ଆଶ୍ ପଣ୍ଡର ବିଷୟକୁ ନେଇକରି। ଯେତେବେଳେ ଲୋକେ ଉତ୍ତ୍ୟକ୍ତ ହେଲେ ତାକୁ ୱିଥଷ୍ଟାଣ୍ଡ ନ କରିପାରିକି ମିଥ୍ୟା ତଥ୍ୟ ରଖିଲେ, ଦ୍ୱିତୀୟରେ ନିଜେ ବିରୋଧ କରିଥିବା ପ୍ରୋଜେକ୍ଟକୁ ତରବରିଆ ଭାବରେ ମାସେ ଭିତରେ କେମିତି ଅନୁମୋଦନ ଦେଲେ, କ'ଣ ଜଷ୍ଟିଫିକେସନ୍ ତା ପାଇଁ ସେ ଦେବେ ସେ କଥା କୁହନ୍ତୁ, ତୃତୀୟରେ ତାଙ୍କ ବିଭାଗର ଯେଉଁ ବିଷୟ ନୁହଁ ସେ ବିଭାଗର ମିଟିଂ ସେ ଡାକିଛନ୍ତି, ଚତୁର୍ଥ କଥା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କୁଆଡ଼େ ଗଲେ, ଯେଉଁଟା ଏଇଟା ତାଙ୍କ ବିଭାଗର କଥା, ସିଏ କ'ଣ ପାଇଁ ନାହାନ୍ତି ଏଥିରେ? ଏଥିରୁ ଜଣାପଡ଼ୁଛି ଯେ ସରକାର ମନମୋଟି କାମ କରୁଛି, ମନମୋଟିଆ ଶାସନ କରୁଛି, ନିୟମ କାନୁନକୁ ଫୁ କରିକି ଶାସନ କରୁଛି, ଏବଂ ଓଡ଼ିଶାବାସୀଙ୍କୁ ଭ୍ରମିତ କରିକି ଶାସନ କରୁଛି, ମିଥ୍ୟା କହିକି ଶାସନ କରୁଛି। ଧନ୍ୟବାଦ।